ଯାହାକୁ କଳା ଚଣା କୁହନ୍ତି, ତାକୁ ମୁଁ 7-8 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଥର ମୁଁ ତାକୁ ପ୍ରେସର୍ରେ ନେଇଯାଇଛି। ତାକୁ ଫାଷ୍ଟ ପାଣି ଦେଇକି ଆମେ ସିଝେଇ ନେବା। ମନେ ରଖିଥିବେ 7-8 ଘଣ୍ଟା ଆକୁ ଭିଜେଇ ରଖିବେ। ଏଥର ମୁଁ ପକେଇ ନେଉଛି ଏଠି ସ୍ୱାଦ ଅନୁସାରେ ଲୁଣ। ଦେଇଦେବା ପାଣି, ଏଠି ମୁଁ ପାଣି 1.5 ଗ୍ଲାସ୍ ପାଣି ଦେଉଛି, ଯେମିତି ଆପଣଙ୍କର ବୁଟଟା ପୁରା ବୁଡ଼ି ରହିବ। ଦେଖନ୍ତୁ ଏତିକି ପାଣି ଦେବେ ଯେମିତି ବୁଟ ବୁଡ଼ିଯିବ। ଏଥର ମୁଁ ପ୍ରେସର୍କୁ କଭର୍ କରି ନେଇଛି। ଏଥର ବସେଇ ନେବା ଗ୍ୟାସ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ବସେଇବା, 7-8 ସିଟି ମାରିନେବା। ଏଥର ମୁଁ 7-8 ହୁଇସିଲ୍ ମାରି ନେଇଥିଲି। ବୁଟ ବହୁତ ବଢ଼ିଆ ସେ ସିଝି ଯାଇଛି, ତାକୁ ହାତରେ ଏମିତି ଚିପି ନେବେ, ଦେଖେ ସେ ପୁରା ପେଷ୍ଟ ହୋଇଯାଉଛି। ବୁଟ ଟିକିଏ ସିଝିବା ପାଇଁ ଡେରି ହୋଇଥାଏ, ତାକୁ 7-8 ଘଣ୍ଟା ଭିଜେଇ ନେବେ। ଭିଜେଇ ସାରିଲା ପରେ 7-8 ହୁଇସିଲ୍ ମାରି ନେବେ। ହୁଇସିଲ୍ ମାରି ସାରିଲା ପରେ ବୁଟ ଏହିଭଳି ଭାବରେ ସିଝିଯିବ। ସିଝି ସାରିଲା ପରେ ଏଥର ଆମେ ବୁଟର ଚାଟ୍ ବନେଇବା। ଦେଖନ୍ତୁ ମୁଁ ଏଠି କାକୁଡ଼ି ନେଇଛି, କାକୁଡ଼ିକି ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଥର ମୁଁ ପକେଇ ନେଉଛି ବୁଟରେ କାକୁଡ଼ି, ପୁରା ଛୋଟ ସାଇଜ୍ କରିକି ମୁଁ ପିଆଜ କାଟି ନେଇଛି। ଯେମିତି ମୁଁ କାକୁଡ଼ି କାଟିଛି ସେମିତି ପିଆଜ କାଟିଛି। ଏବେ ମୁଁ ପକେଇ ନେଉଛି ଏଠି ପିଆଜ। ଏଥର ମୁଁ ପକେଇ ନେଉଛି ପୁରା ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋ ଗୋଟେ। ଏଥର ମୁଁ ପକେଇ ନେଉଛି ପୁରା ଛୋଟ ଛୋଟ କରିକି କାଟିକି ରଖିଥିବା କଞ୍ଚା ଲଙ୍କା, 7-8 କଞ୍ଚା ଲଙ୍କା ପକେଇବେ, ଦେହ ପାଇଁ ବହୁତ ଭଲ। ଲଙ୍କା ଗୁଣ୍ଡ ଏଠି ପକେଇବିନି, ଲଙ୍କା ପାଇଁ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଲଙ୍କା ଗୁଣ୍ଡ। ଏଥର ମୁଁ ପକେଇ ନେଉଛି ଗୋଟେ ଛୋଟ ଚାମଚରେ 1/2 ଚାମଚ ଚାଟ୍ ମସଲା। ଚାଟ୍ ମସଲା ପକେଇବା ଦ୍ୱାରା ବହୁତ ଚଟପଟା ଟେଷ୍ଟ ବଢ଼ିଆ ଆସିଥାଏ, ଫ୍ଲେଭର ବି ବହୁତ ଭଲ ହୋଇଥାଏ। କାହିଁକିନା ଏଇଟା ଆମେ କରୁଛନ୍ତି ଛୋଟ ବୁଟର ଚାଟ୍ କରୁଛନ୍ତି, ତେଣୁ ଚାଟ୍ ମସଲା ପକେଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଚାଟ୍ ମସଲା ନଥିବ ତାହେଲେ ଆମଚୁର ପାଉଡ଼ର ବି ପକେଇ ପାରିବେ। ଏଥର ମୁଁ ପକେଇ ନେଉଛି ଗୋଟେ ଫାଳର ଲେମ୍ବୁ ରସ, କାହିଁକିନା ଚାଟ୍ ମସଲା ପଡ଼ିଛି ଆଉ ଟମାଟୋ ପଡ଼ିଛି, ତେଣୁକରି ଖଟା ଠିକ୍ ହେବ। ଫାଳ ଲେମ୍ବୁର ରସ ପକେଇ ନେବେ। ସିଝିଲା ବେଳେ ମୁଁ ଲୁଣ ପକେଇଥିଲି, ଏବେ ଯେଉଁ କାକୁଡ଼ି ଟମାଟୋ କଞ୍ଚା ଲଙ୍କା ଟମାଟୋ ସବୁ ପକେଇଛି, ତାକୁ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକେଇ ନେବେ। କାରଣ ଆମେ ସିଝିଲା ବେଳେ ଲୁଣ ପଡ଼ିଛି, ତେଣୁ ସେଇ ଅନୁସାରେ ଦେଖିକି ପକେଇବେ। ଏଠି ମୁଁ ପକେଇ ନେଉଛି ଟିକିଏ କାଟିକି ରଖିଥିବା ଭୃଷଙ୍ଗ ପତ୍ର। ଆପଣ ଧନିଆ ପତ୍ର ପକେଇବେ, ମୋ ପାଖରେ ଧନିଆ ପତ୍ର ନଥିଲା, ତେଣୁକରି ଧନିଆ ପତ୍ର ପକେଇନି। ଚାଟ୍ରେ ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଧନିଆ ପତ୍ର ନିଶ୍ଚିତ ଭାବରେ ପକେଇବେ। ଏଭଳି ଭାବରେ ସାନ ବୁଟକୁ ଚାଟ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ବ୍ରେକଫାଷ୍ଟ ଆଉ ଇଭିନିଂ ଟାଇମ୍ରେ ବି ଖାଇପାରିବେ, ବହୁତ ହେଲ୍ଦି ଫୁଡ଼୍। ଆପଣଙ୍କୁ ଖାଇବେ ମାନେ ବିଲକୁଲ ବି ଆପଣଙ୍କୁ ଭୋକ ଲାଗିବନି। ଏଥର ମୁଁ ଆକୁ ମିକ୍ସ କରିଦେଉଛି, ଭଲ ଭାବରେ ଗୋଳେଇ ନେଉଛି। ଚଟପଟା ଟେଷ୍ଟ ପୁରା, ଆକୁ ପିଲାଠୁ ବଡ଼ ମଣିଷ ସମସ୍ତେ ଆଗ୍ରହର ସହିତ ଖାଇବେ, ଆଉ ଦେହ ପାଇଁ ବି ଏଇଟା ବହୁତ ଭଲ, କିଛି ବି ଖରାପ ନାହିଁ। ଆପଣ ବାହାରର ଖରାପ ଖାଦ୍ୟ ଖାଇବା ଅପେକ୍ଷା ଏଇଭଳି ଘରେ ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖନ୍ତୁ ରେଡ଼ି କରିନେଇଛି ଆମର ଚଟପଟା କଳା ବୁଟର ଚାଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖୁ ଦେଖୁ ହିଁ ବନେଇବେ ଏବଂ ଚାଟ୍ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଦେଖନ୍ତୁ ଏଠି ମୁଁ କିଛି ସେଓ ପକେଇ ନେଉଛି, ପୁରା ପତଳାବାଲା ସେଓ। ଆପଣ ଏଠି ଡାଲିର ମିକ୍ସଚର୍ ବି ପକେଇ ପାରିବେ, ପୁରା ଡାଲି ଥିବ ବୁଟ ଡାଲିବାଲା ମିକ୍ସଚର୍। ଏଠି ମୁଁ ପତଳା ପତଳା ସେଓ ପକେଇ ନେଇଛି, ଦେଖନ୍ତୁ ତା'ର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିଲା ମାତ୍ରେ ହିଁ ମନ ହେବ ଏମିତି ବନେଇକି ଖାଇବା ପାଇଁ। ଦେଖନ୍ତୁ ରେଡ଼ି କରିନେଇଛି ମୁଁ ସାନ ବୁଟର ଚାଟ୍। ନିଶ୍ଚିତ ଭାବରେ ଏମିତି ଚାଟ୍ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର୍ କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।